ହାଏ ଫ୍ରେଣ୍ଡସ୍, ଆଜି ଏମିତି ଗୋଟେ କାହାଣୀ ଡିସ୍କସନ୍ କରିବା, ଯେଉଁ କାହାଣୀ ପୁରା ଡିସ୍କସନ୍ କରିସାରିଲା ପରେ ଆମକୁ ଭଗବାନଙ୍କ ଉପରେ ଆମର ଯେଉଁ ଭରସା ଅଛି, ଯେଉଁ ବିଶ୍ୱାସ ଅଛି, ତାହା ଆହୁରି ସୁଦୃଢ଼ ହୋଇଯିବ। କାହାଣୀ ଶୁରୁ କରିବା। ନର୍ମାଲ ରବିବାର ସକାଳ, ଗୋଟେ ଭଣ୍ଡାରୀ ଦୋକାନରେ, ସେଲୁନରେ ଭିଡ଼ ଲାଗି ରହିଛି। ଜଣେ ଭଦ୍ର ବ୍ୟକ୍ତି ଯାଇଛନ୍ତି ବସିକିରି ଦାଢ଼ି ସେଭିଂ ହେବା ପାଇଁ। ତ ତା ଭିତରେ ଦୋକାନରେ ତ ବହୁତ ପ୍ରକାର କଥାବାର୍ତ୍ତା ପଡ଼େ। ମେନଲି ଚା ଦୋକାନ, ସେଲୁନରେ ଏମିତି ବହୁତ କିଛି ଡିସ୍କସନ୍ ହୁଏ। ରାଜନୀତିଠୁ ଆରମ୍ଭ କରି ଦୁନିଆର ବହୁତ କଥା ଡିସ୍କସନ୍ ହୁଏ। ତ ସେଦିନ କଥା ପଡ଼ିଥିଲା ଯେ ଭଗବାନ ପ୍ରକୃତରେ ଅଛନ୍ତି ନା ନାହାନ୍ତି। ତ ସମସ୍ତେ ଡିସ୍କସନ୍ କରୁଛନ୍ତି, ଭଦ୍ରବ୍ୟକ୍ତି ଜଣ ଚୁପଚାପ ବସିକି ଶୁଣୁଛନ୍ତି। ସମସ୍ତେ ଖାଲି ହେଇଗଲେ, ଦୋକାନରେ ଆଉ କିଏ ନାହାନ୍ତି। ଭଦ୍ରବ୍ୟକ୍ତି ଜଣଙ୍କର ପାଳି ପଡ଼ିଲା ସେଭିଂ କରିବା ପାଇଁ। ବସିକି ସେଭିଂ ଆରମ୍ଭ କଲେ। ତ କହୁ କହୁ ସେ ଭଣ୍ଡାରୀ ଜଣକ ଯିଏ ଥିଲା, ସିଏ କହିଲା, "ସାର୍, ମୋ ମତରେ ଭଗବାନ ପ୍ରକୃତରେ ନାହାନ୍ତି ଦୁନିଆରେ।" ଆରେ, ଭଦ୍ରବ୍ୟକ୍ତି ଜଣ ପଚାରିଲା, "ଆରେ, କାହିଁକି, କ'ଣ ହେଲା?" କହିଲା, "ଆପଣ ବାହାରକୁ ଯାଇକି ଦେଖୁନାହାନ୍ତି, ଗଳିରେ ଯେତେ ଅଛି, ୟା ମହଲାରେ ବୁଲିବେ ୟା ଟାଉନରେ ବୁଲିବେ, ଦେଖିବେ ଏତେ ଦୁର୍ନୀତି ହେଉଛି, ଏତେ ଅତ୍ୟାଚାର ହେଉଛି, କେତେ ପିଲା ଅନାଥ ହେଇକିରି ବୁଲୁଛନ୍ତି। ତ ଭଗବାନ ଅଛନ୍ତି, ତାହେଲେ ଏସବୁ ହେଉଛି କେମିତି? ଲୋକ ଦୁଃଖ କଷ୍ଟରେ ରହୁଛନ୍ତି, ସବଳ ଦୁର୍ବଳ ଉପରେ ଅତ୍ୟାଚାର କରୁଛି, ତ ଭଗବାନ ଅଛନ୍ତି କାହିଁକି? ଭଗବାନ ତ ନାହାନ୍ତି ତାହେଲେ।" ତ ଭଦ୍ରବ୍ୟକ୍ତି ଜଣ ତା ସହିତ ଯୁକ୍ତି କରିବାକୁ ଚାହିଁଲେନି, ବାହାରକୁ ପଳେଇ ଆସିଲେ ପଇସା ଦେଇକି। କିନ୍ତୁ ଆସିଲା ପରେ ବି ତାଙ୍କ ମୁଣ୍ଡରେ ଲାଗିଲା ଯେ ଭଣ୍ଡାରୀ ମନରେ ଯେଉଁ ଅଛି ଚିନ୍ତାଧାରାଟା ଭଗବାନଙ୍କୁ ନେଇକିରି, ୟାକୁ ବାହାର କରିବାକୁ ପଡ଼ିବ। କିନ୍ତୁ ଏମିତି ତ ଅଯଥା କଲେ ଯୁକ୍ତି ବଢ଼ିବ ନା, ଆଗକୁ ଆଗକୁ ଯୁକ୍ତି ବଢ଼ି ଚାଲିବ। ତ ଯୁକ୍ତିରେ ବୁଝେଇବାନି, କିଛି ଗୋଟେ ଭଲ ହିସାବରେ ବୁଝେଇବା। ତ ସେ ବସିଛନ୍ତି ଦୋକାନ ଆଗରେ, ବସିକି ଚିନ୍ତା କରୁଥିଲେ। ଦେଖିଲେ ତିନି ଚାରି ଜଣ ପାଗଳ ରାସ୍ତାରେ ଯାଇକି ବୁଲିକି ଯାଉଛନ୍ତି, ଜରି ଗୋଟଉଛନ୍ତି, ଏସବୁ କରିକି ଯାଉଛନ୍ତି। ତ ସେ ପାଗଳ ମାନେ କ'ଣ ହେଇଛି, ବାଳ ବଢ଼ିକିରି ଅଛି, ଅଯତ୍ନ ମତି ବାଳ, ଦାଢ଼ି ବଢ଼ିକିରି ଅଛି, ନିଶ ବି ବହୁତ ବଢ଼ିକିରି ଅଛି। ତ ସେ ପାଗଳମାନଙ୍କୁ ସେ କିଛି ପଇସା ଦେଲେ, କହିଲେ, "ଟିକେ ଠିଆ ହେଇଥାଉ।" ଠିଆ ହେଲେ ପାଗଳ। ତ ହଠାତ୍ ସେ ଭଦ୍ରବ୍ୟକ୍ତି ଜଣକ ସେଲୁନ୍ ଭିତରେ ପଶିଗଲେ। କହିଲେ, "ମୋତେ ଲାଗୁଛି ଦୁନିଆରେ ଭଣ୍ଡାରୀ ନାହାନ୍ତି ଆଉ, ଭଣ୍ଡାରୀ ଲୋପ ପାଇଗଲେଣି।" ସେ କହିଲା, "ଆଜ୍ଞା, କ'ଣ ଏମିତି କହୁଛନ୍ତି ଆପଣ? ଏବେ କାଟିକିରି ସାଙ୍ଗେ ସାଙ୍ଗେ ଗଲେ, ମୁଁ ନିଜେ ଭଣ୍ଡାରୀ ଅଛି, ଆପଣ କହିଲା, "ନା ନା ନା, ମୁଁ ତ କହୁଛି ଭଣ୍ଡାରୀ ନାହାନ୍ତି।" କହିଲା, "କାହିଁକି ଏମିତି କହୁଛନ୍ତି?" କହିଲା, "ଭଣ୍ଡାରୀ ଯଦି ଥାଆନ୍ତେ, ଏ ସାମ୍ନାରେ ଦେଖ ତିନି ଜଣ ଠିଆ ହେଇଛନ୍ତି, ଏମାନେ କ'ଣ ଏମିତି ବୁଲୁଥାନ୍ତେ, ଏତେ ଏତେ ବାଳ ବଢ଼େଇକିରି, ଏତେ ଦାଢ଼ି ରଖିକିରି, ଏତେ ନିଶ ବଢ଼େଇକିରି? ଭଣ୍ଡାରୀ ଯଦି ଯାଆନ୍ତେ, ନିଶ୍ଚୟ ମାନେ ଖିଅର ହେଇକିରି ବୁଲୁଥାନ୍ତେ, ଭଲ ଠିକ୍ ଠାକ୍ ହେଇଥାନ୍ତେ।" ତ ଭଣ୍ଡାରୀ କହିଲା, "କ'ଣ ଆଜ୍ଞା, ଆପଣ ପାଗଳ ପରି, ସେମାନେ ପାଗଳ ବୋଲି ଆପଣ ହିଁ ପାଗଳ ପରି କଥା ହେଉଛନ୍ତି? କିଏ ସିନା ସେଲୁନକୁ ଆସିବ, ଭଣ୍ଡାରୀ ଦୋକାନକୁ ଆସିବ, ଆମର ଯାହା ଉଚିତ ପାରିଶ୍ରମିକ ତାହା ଦବ, ତାପରେ ଆମେ ତା ଠିକ୍ ଠାକ୍ ଚୁଟି କାଟିବୁ, ସେଭିଂ କରିବୁ, ନିଶ କରିବୁ, ଯାହା କିଛି କରିକି ଛାଡ଼ିବୁ। ତା ନ କହିକିରି କିଏ ଆମ ପାଖକୁ ଆସିବନି କି ଆମକୁ ପଇସା ଦବନି, ଆଉ ଆପଣ କହିବେ ଭଣ୍ଡାରୀ ନାହାନ୍ତି ବୋଲି।" କିନ୍ତୁ କହିଲା, "ତୁ ଏଇନେ ସାଙ୍ଗେ ସାଙ୍ଗେ କହୁଥିଲୁ ବା, ଦୁନିଆରେ ଯେତେ ଅତ୍ୟାଚାର ହେଉଛି, ଅନୀତି ହେଉଛି, ମାନେ ଭଗବାନ ନାହାନ୍ତି। ଡିଟୋ ସେମିତି ତୁ ଯେମିତି କହିଲୁ ଯେ ଆମ ସେଲୁନକୁ ଆସିବାକୁ ପଡ଼ିବ, ସେମିତି ଦୁର୍ନୀତି ଅନ୍ୟାଚାର ବିରୋଧରେ ଯିଏ ଚାହୁଁଛି ନ ହଉ, ତା ଜୀବନ ଭଲରେ କଟୁ, ସିଏ ଭଗବାନଙ୍କୁ ଖୋଜିବାକୁ ପଡ଼ିବ। ତୁ ଯେମିତି କହିଲୁ ଉଚିତ ପାରିଶ୍ରମିକ ତ ଦେବାକୁ ପଡ଼ିବ, ସେଠି ଭଗବାନଙ୍କୁ ପାରିଶ୍ରମିକ ଦେବ। ପାରିଶ୍ରମିକ ମାନେ କ'ଣ ପୂଜା ପାଠ ନା ଭୋଗ ଚଢ଼େଇବା ନା ପ୍ରସାଦ ଚଢ଼େଇବା ନା ମୁଁ ମୁକୁଟ ଦେଇଦେବି, ସେସବୁ ନୁହଁ। ଭଗବାନଙ୍କ ପାରିଶ୍ରମିକ ହେଲା ଉଚିତ ଧ୍ୟାନ, ଉଚିତ ନିୟମରେ ରହିବା, ଭଗବତ ଚିନ୍ତା କରିବା। ଯୋଉ ଯୋଉ ଜିନିଷ ଶାସ୍ତ୍ର ପୁରାଣରେ ରହିଛି, ସେସବୁ କେବଳ ପଢ଼ିବାନି, ସେସବୁ କାମରେ ଲଗେଇବା, ସେଇଟା ହେଉଛି ଭଗବାନଙ୍କ ପରିଶ୍ରମ। ଯଦି ସେସବୁ ହୁଏ, ତାହେଲେ ଭଗବାନ ନିଶ୍ଚୟ ମିଳିବ। ତୁ ଯେମିତି କହୁଛୁ ତୋ ପାଖକୁ ଆସିବେ, ପାରିଶ୍ରମିକ ଦେବେ, ତାହେଲେ ଭଣ୍ଡାରୀ ନିଶ୍ଚୟ ମିଳିବ, ସେ ଆରାମସେ ଆପଣଙ୍କୁ ଠିକ୍ କରିକି ଛାଡ଼ିବ। ସେମିତି ଭଗବାନଙ୍କୁ ପାଇବାକୁ ହେଲେ ସେମିତି ପାରିଶ୍ରମିକ ଦେବାକୁ ପଡ଼ିବ ଆଉ ତାଙ୍କୁ ଖୋଜିବାକୁ ପଡ଼ିବ। କେତେ ଜଣ ଲୋକ ଖୋଜୁଛନ୍ତି? ଆଉ ଯିଏ ବି ଖୋଜୁଛି, କେବଳ ସ୍ୱାର୍ଥ ପାଇଁ ଖୋଜୁଛି। ତେଣୁ ଭଗବାନ ମିଳୁନାହାନ୍ତି। ତେଣୁ ଫ୍ରେଣ୍ଡସ୍, ମୁଁ ବି ଚାହୁଁଛି ଯେ କାହାଣୀରେ ଭଦ୍ରବ୍ୟକ୍ତି ଜଣକ ଯେମିତି ଭଣ୍ଡାରୀକୁ ବୁଝେଇଲେ, ଆପଣ ବି ସେ ଜିନିଷଟା ନିଜେ ନିଜେ ବୁଝନ୍ତୁ। ଯଦି ଚାହୁଁଛନ୍ତି ନିଜ ଜୀବନରେ ଶାନ୍ତି ବଜାୟ ରଖିବା ପାଇଁ, ସବୁବେଳେ ଶାନ୍ତିରେ ବଞ୍ଚିବା ପାଇଁ, ତାହେଲେ ଆପଣଙ୍କୁ ବି ଦୁନିଆ ଛାଡ଼ିକିରି ଭଗବାନଙ୍କୁ ବି ଖୋଜିବାକୁ ପଡ଼ିବ। ତାହେଲେ ଭଗବାନ ନିଶ୍ଚୟ ମିଳିବେ। ଧ୍ରୁବକୁ ମିଳିଥିଲେ, ପ୍ରହ୍ଲାଦକୁ ମିଳିଥିଲେ, ଆମକୁ କାହିଁ ମିଳିବେନି? ଆମେ ବି ସେଇ ହିସାବରେ ଭଗବାନଙ୍କୁ ଖୋଜିବାକୁ ପଡ଼ିବ। ଭାବୁଛି କାହାଣୀ ଆପଣଙ୍କୁ ପସନ୍ଦ ଆସିଥିବ। ରହୁଛି, ବାଏ।